ବୈରାଗ ଆସିଲା ବୋଲି କେମିତି ଆପଣ ଜାଣିବେ? ନା ବିତରାଗ ଇତି ବୈରାଗ୍ୟ। ବାବା ବହୁଥର ଏକଥା ସତ୍ସଙ୍ଗରେ କହିଛନ୍ତି, ରାଗ ବୋଇଲେ ଆସକ୍ତି। ଆପଣ ଭିତରେ ଆଉ ଆସକ୍ତି ରହିବ ନାହିଁ, କୌଣସି ଆସକ୍ତି ନଥିବ। ଆପଣ କିନ୍ତୁ ସଂସାର ଭିତରେ ଥିବେ। ସଂସାର ଛାଡ଼ିଯିବା କଥା କେହି ଆପଣମାନଙ୍କୁ କହୁନାହାନ୍ତି। ଯାହାର ପୂର୍ବ ଜନ୍ମର ସଂସ୍କାର ଅଛି ତାକୁ କହିବାକୁ ପଡ଼ିବନି, ଶିଖିବାକୁ ପଡ଼ିବ ନାହିଁ, କ୍ଲାସ୍ କରିବାକୁ ପଡ଼ିବ ନାହିଁ, ସେ ଅଟୋମେଟିକ୍ ଈଶ୍ୱର ପ୍ରୀତ୍ୟାର୍ଥେ ସଂସାର ଛାଡ଼ି ଚାଲିଯିବ। ଯଦି କାହାକୁ କନଭିନ୍ସ କରି କହି ବୋଲି ଆଣିଲ, ଚଟକଣା ଦିଟା ପକାଇ ମାସ ଦି ମାସରେ ସିଏ ପୁଣି ତାର ଗୁରୁକୁ ଯଦି ଗେରୁଆ ପିନ୍ଧିଥାଏ ପୁଣି ଯାଇ ଧଳା ପିନ୍ଧିବ, ଛିଟ ପିନ୍ଧିବ। ତେଣୁ ଭେରି କନସସ୍। ତେଣୁ ବୈରାଗ୍ୟ ଅର୍ଥ ମୁଁ ମୋର ଭାବ ନାହିଁ, କିନ୍ତୁ ସଂସାର ଭିତରେ ସେ ଥବ, ସମସ୍ତ କର୍ମ କରୁଥବ, ଭଗବାନଙ୍କ ପାଖରେ ମନକୁ ରଖିଥବ। ତେଣୁ ଦେଖନ୍ତୁ, ଜଗନ୍ନାଥ ପାଞ୍ଚରାତ୍ର ହେଇଛି, ଅନେକ ନିମନ୍ତ୍ରଣ କରାଯାଇଛି ଶ୍ରଦ୍ଧାଳୁମାନଙ୍କୁ। କାହିଁକି ନା ସମସ୍ତେ ଟିକେ ଭଗବାନଙ୍କ କଥା ଶୁଣନ୍ତୁ, ସମସ୍ତଙ୍କ ଭିତରେ ଟିକେ ଜଗନ୍ନାଥ ଚେତନା ଜାଗ୍ରତ ହଉ, ସମସ୍ତେ ଜଗନ୍ନାଥ କ'ଣ ଟିକେ ଜାଣନ୍ତୁ। ସେଥିଲାଗି ପାଞ୍ଚରାତ୍ର କରାଯାଇଛି। ପାଞ୍ଚ ରାତ୍ରରେ ପାଞ୍ଚଟି କଥା ଆମକୁ ଶିଖିବାକୁ ମିଳେ। ଛାଡ଼ନ୍ତୁ ସେ ବହୁତ କଥା। ତେଣୁ କ'ଣ କ'ଣ ଆମକୁ ଶିଖିବାକୁ ମିଳେ ସେ ବିଷୟରେ ଆପଣ ଶୁଣିଛନ୍ତି। କାହାର କିଛି ନଲେଜ ନାହିଁ। କାହିଁକି ନାହିଁ ନା ଆପଣ ଶ୍ରଦ୍ଧାଳୁ ନୁହନ୍ତି। ତେଣୁ ଆମେ ଦେଖିଲୁ ଦି ଜଣ ବ୍ୟକ୍ତି 4 ଦିନ ଆସିନାହାନ୍ତି, ପଞ୍ଚମ ଦିନ ଆସିଛନ୍ତି ଏବଂ ସତ୍ସଙ୍ଗ ସରିଲା ବେଳକୁ ସରିକି ଆମେ ଯେତେବେଳେ ଯାଉଛୁ ପ୍ରସାଦ ଖଳା ଆଡ଼େ ଆସୁଛନ୍ତି। କ'ଣ ଆପଣ ଏବେ ଆସିଲେ? ନା, ହଁ, ସମୟ କାହିଁ? ବୋଲେ ହଉ, ଠାକୁରଙ୍କୁ ଟିକେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ଟିକେ ପ୍ରସାଦ ପାଇ ଆନନ୍ଦ ମନରେ କୁଆଡ଼େ ଯିବେ ନା ଘରକୁ ପଳେଇବୁ। ଦେଖନ୍ତୁ, ଯେତେ ଲୋକ ଆସିଥିଲେ ଆଶ୍ରମକୁ ସମସ୍ତଙ୍କ ଭିତରେ ଗୋଟିଏ ବ୍ୟାକୁଳତା ଥିଲା। ସେ ବ୍ୟାକୁଳତାଟା ହେଉଛି ଘରକୁ କେମିତି ଫେରିଯିବୁ। ଆମେ ଦେଖିଲୁ, ଯାହା ହଉ ଏତେ ବଡ଼ କଥା, ନିଦ ଏଇଠି ମାଡ଼ୁନାହିଁ, ଶୋଇବାକୁ ମାନେ ସମୟ ହେଉନାହିଁ, ହରିକୃଷ୍ଣ କଥା କାନରେ ପଶିଲେ କି ଯନ୍ତ୍ରଣା। ସଂସାର କଥା ଏତେ ଦିନ ପଶୁଛି, ସଂସାର କଥା ଏତେ ଦିନ ଶୁଣୁଛ, ସଂସାର ପୁଣି ମାଡ଼ ଗାଳି ଖାଉଛ, ପୁଣି ସଂସାରରେ ନିର୍ଯାତନା ଶୁଣୁଛ, ଯାହା ପାଇଁ ସାମାନ୍ୟ ସ୍ୱାର୍ଥ ଟିକେ ତ୍ୟାଗରେ ଟିକେ ଯଦି କୌଣସି ବ୍ୟତିକ୍ରମ ହୁଏ ତାହେଲେ ତମକୁ ଗାଳି। ଭାରତର ପ୍ରାଇମ ମିନିଷ୍ଟର ହେଇଥିଲେ ତମ ସ୍ତ୍ରୀ କହିବେ ତୁମେ କି ପ୍ରଧାନମନ୍ତ୍ରୀ ହେଇଛ, ତୁମେ କ'ଣ ଜାଣିଛ, ତୁମେ ଘରରେ କାମଟା କଲ ନାହିଁ। ଏ ପ୍ରକାର ବି ଗାଳି ଶୁଣିବାକୁ ପଡୁଛି। କେତେ ଯେ ଆନନ୍ଦ, ସମସ୍ତେ ଫେରି ଯାଉଛନ୍ତି ଗୃହସ୍ଥ ଆଶ୍ରମକୁ, ନିଜ ଘରକୁ, ଗୃହସ୍ଥ ଆଶ୍ରମ ନିଜ ଘରକୁ ଫେରି ଯାଉଛନ୍ତି। ବ୍ୟସ୍ତ, ହରିନାମ ବି ଶୁଭୁ ନାହିଁ, ବାବାଙ୍କ କଥା ବି ଶୁଭୁ ନାହିଁ, ଠାକୁର ଦର୍ଶନ ମୁଣ୍ଡିଆ ମାରିଲେ ଉଠିଲେ ଚାଲିଲେ, ଟିକେ ବସି ଦେଖିବା, ଭୁଲ କଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କେଡ଼େ ଆନନ୍ଦମୟ, କେଡ଼େ ପ୍ରେମମୟ, ଆହା ସେ କାହା ପାଇଁ ଏ ରୂପ ଧାରଣ କରିଛନ୍ତି। ତାପରେ କ'ଣ ହଉଛି ନା ଲୋକ ଚାଲିଛନ୍ତି, ଚାଲିଲେ ଚାଲି, ଯେତେ ଯାହାକୁ ଆମେ ବୁଝେଇ କହିଲୁ କେହି ଆଜ୍ଞା ଆମ କଥା ଶୁଣିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ମୁଁ କ'ଣ ପାଇଁ କହୁଥାଏ, ଲୋକ ତ ନିଶ୍ଚିନ୍ତ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ କିଛି ତ ପ୍ରଣାମୀ ସମସ୍ତେ ଦେବେ। ମୁଁ ତ ଭାବନ୍ତି ବାସ୍ ଆମର ତ ପ୍ରଣାମୀ ମିଳିଗଲା, ଆମର ଯଥେଷ୍ଟ ହେଇଗଲା, ଖାଆନ୍ତୁ ନ ଖାଆନ୍ତୁ ସେ ନିଶ୍ଚୟ ଖାଇବେ, ଯଦି ନ ଖାଇବେ ଚାଲିଯିବେ, କିଛି ଅସୁବିଧା ନାହିଁ, ଆମ ଟଙ୍କାଟା ତ ମିଳିଯାଇଛି ନା। ଉତ୍ସବ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭିତରେ କେମିତି ଭଗବତ ଚେତନା ଜାଗ୍ରତ ହୁଏ, ଜଗନ୍ନାଥଙ୍କ ଚେତନା ଜାଗ୍ରତ ହବ, କେମିତି ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଇବେ, ଜଗନ୍ନାଥ କ'ଣ ବୁଝିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଉପଲବ୍ଧି କରିବେ। ଏ ସଂସାର ଭିତରେ ରହି କିଛି କିଛି ସମୟ ସେ ପ୍ରଭୁ ଚେତନାରେ, ଜଗନ୍ନାଥ ଚେତନାରେ ସମୟ ଅତିବାହିତ କରିବେ, ତାହା ହିଁ ବାବାଙ୍କର ଇଚ୍ଛା, ତାହା ହିଁ ବାବାଙ୍କର କାମନା। ଟଙ୍କା ପାଇଲେ ଆଉ କାହିଁ କଥା କହନ୍ତେ, ଟଙ୍କାକୁ ତ ପକେଟରେ ପୁରେଇ ଯା ଯା ତୁ ପଳା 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 ପଳା। ତେଣୁ ସାଧୁଙ୍କୁ ଆପଣ ଜାଣିପାରିବେନି, ଚିହ୍ନି ପାରିବେନି କ'ଣ ପାଇଁ ସବୁ ଇଏ କରିଛନ୍ତି। ତେଣୁ ବୈରାଗ୍ୟ ନାହିଁ। ଆଉ ସମସ୍ତଙ୍କର ଇଚ୍ଛା ଯେତେ ଶୀଘ୍ର ଆମେ ଗୃହସ୍ଥ ଆଶ୍ରମ, ଗୃହସ୍ଥ ଆଶ୍ରମ ନୁହେଁ, ଗୃହସ୍ଥ ଆଶ୍ରମ ବୋଲି ଆପଣ କେହି ଜାଣିନାହାନ୍ତି, ତାକୁ ଆଶ୍ରମ ରୂପରେ ଆପଣ କେବେ ସଜେଇ ନାହାନ୍ତି। ସେ ଆଶ୍ରମର ମୁଖ୍ୟ ଯେ ଆପଣଙ୍କର ଗୁରୁ ବା ଭଗବାନ, ଏ କନସସନେସ୍ ଆପଣଙ୍କର ନାହିଁ। ସେ ଆଶ୍ରମରେ ମୁଁ ହେଉଛି ମୁଖ୍ୟ, ମୋ ସ୍ତ୍ରୀ ହେଉଛି ତା ତଳକୁ ରହିଛି, ତା ତଳକୁ ମୋ ପୁଅ ଆଉ ଝିଅ ରହିଛନ୍ତି। ଏଇ କନସସନେସ୍ ଆମର ରହିଛି। କେମିତି ଫେରିଯିବା, କେମିତି ଫେରିଯିବା, କେମିତି ଫେରିଯିବା? ସେଠି ସୁଖ ଟୋକେଇ ଅଛି, ତାକୁ ମୁଣ୍ଡରେ ରଖିଲେ ଆମକୁ ନିଦ ହବ। ଆପଣ ଯାହାକୁ ଦେଖନ୍ତୁ, ଗୁରୁ ଖାଇନାହାନ୍ତି କି ଆସିଥିବା ସନ୍ଥମାନେ ପ୍ରସାଦ ପାଇନାହାନ୍ତି, ସେମାନେ କେମିତି ପ୍ରସାଦ ପାଇଦେଇ ବାବା ବସିଛନ୍ତି। କିଏ ମୁଣ୍ଡିଆ ମାରିଛି, କିଏ ବି ମୁଣ୍ଡିଆ ମାରିନାହିଁ। ଆରେ ଟଙ୍କା ତ ଦିଆ ହେଇଯାଇଛି, ଆଉ କ'ଣ ଅଛି? ଚାଲ ଚାଲ ଘରକୁ, ଚାଲ ଘରକୁ। ସ୍ୱାମୀ ସ୍ତ୍ରୀ କି କହୁଛି, ସ୍ତ୍ରୀ ସ୍ୱାମୀ କି କହୁଛି, ଘୋଷରା ଅଟରା ହେଇ ପଳଉଛନ୍ତି। ଓଲା ବୋକା ବସି ସବୁ ଦେଖୁଛି।